ଜୟ ଜଗନ୍ନାଥ। ଆଜି ଆମର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ, ଶେଷ ଦିନ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିବ। ଏହି ଅବସରରେ ଆମ ଗଣରେ ବର୍ତ୍ତମାନ ଅଛନ୍ତି ଆମ ପିଷ୍ଟା ସଂଗଠନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଲଟା ସିଂ ମହୋଦୟଙ୍କୁ ପଚାରି ବୁଝିବା ତାଙ୍କୁ ଏହି କାର୍ଯ୍ୟକ୍ରମ ବାବଦରେ କେମିତି କ'ଣ ଲାଗିଲା ଏବଂ କାର୍ଯ୍ୟକ୍ରମକୁ କେମିତି ଉପଭୋଗ କଲେ। 3 ଦିନ ଧରି ମଧ୍ୟ ସାର୍ ଏଠି ବହୁତ କୋଅପରେସନ୍ କରିଛନ୍ତି ଏହି କାର୍ଯ୍ୟକ୍ରମକୁ। ଚାଲନ୍ତୁ, ତାଙ୍କ ମୁହଁରୁ ଆମେ ଶୁଣିବା। ତାଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଆଜି ସନ୍ଧ୍ୟାରେ ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର ବ୍ୟବସ୍ଥା ରହିଛି ଏବଂ ଏଥିରେ ସେ ଅତି ଆନନ୍ଦର ସହିତ ଯୋଗ ଦେବେ, କାହିଁକିନା ନୂଆପଡ଼ା ନିର୍ବାଚନରେ ବିଜେପି ଜିତିଛି। ତା ସହିତ ଷ୍ଟେଟ୍ ସେଇଟା ଷ୍ଟେଟ୍ ଅନ୍ୟ ଷ୍ଟେଟ୍ରେ ମଧ୍ୟ ବିଜେପି ଆଜି ଆସିଛି। ତେଣୁ ସମସ୍ତେ ମାନେ ଖୁସିରେ ଗଦଗଦ ଏବଂ ଆଜି ପ୍ରୋଗ୍ରାମକୁ ଆସିକି। ଗୋଟେ କାର୍ଯ୍ୟକ୍ରମ ସରକାରଙ୍କର ଆଭିମୁଖ୍ୟରୁ ଆମର ଅନୁଷ୍ଠିତ ହେଇଆସୁଛି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ। ବର୍ତ୍ତମାନ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଶିଶୁମାନଙ୍କୁ ପ୍ରତିଭାର ବିକାଶ କରିବା ପାଇଁ ଗୋଟେ ସୁନ୍ଦର ଅଭିନବ ଉପାୟ। ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁତ ଶିଖୁଛନ୍ତି। ଆପଣମାନେ ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିପାରିବେ ଗୋଟେ ବୃତ୍ତି ଚୟନ କରିବା ପାଇଁ। ଓଡ଼ିଶା କ୍ୟାରିୟର ଗାଇଡେନ୍ସ ଆମର ଗୋଟେ ୱେବସାଇଟ୍ ସାକ୍ଷାତ ଅଛି। କରୁଛନ୍ତି, ତାଙ୍କ ସହିତ ତାଙ୍କ ବାର୍ତ୍ତା ଶୁଣୁଛନ୍ତି ଏବଂ କିଛି ଶିଖିବାର, କିଛି ଜାଣିବାର ନୂତନ ଉପାୟ, ନୂତନ ପ୍ରେରଣା ଜାଗ୍ରତ ହେଉଛି। ଓଡ଼ିଶା କ୍ୟାରିୟର ଗାଇଡେନ୍ସ ସେଠି ଜୟ ଜଗନ୍ନାଥ।